ଯାଇଥିବା ଘଟଣା ମୁଁ ଆପଣମାନଙ୍କୁ କହୁଥିଲି, କିନ୍ତୁ ମୋ ପାଖକୁ ମେସେଜ୍ ଆସିଛି, ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। କ'ଣ କ'ଣ ଠିକ୍ ହେବ? ତ ସେତିକି ମାନେ ମୋର ଘଟିଯାଇଥିବା ଘଟଣା ମୁଁ ଆପଣମାନଙ୍କୁ କହୁଛି, ଯେଉଁଟା ଚାଲିଛି ମୁଁ ସେଇଟା ଆପଣମାନଙ୍କୁ କହୁନି। ତ ଆପଣ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ, ଯଦି ନ ଦେଖିବାର ଅଛି ତେବେ ସ୍କିପ୍ କରିଦିଅନ୍ତୁ, କାହିଁକିନା ମୁଁ ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ମୁଁ ଭାଙ୍ଗି ପଡ଼ିଛି। ତ ଏଇଭଳି ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଏଠି ଭଲରେ ଅଛି। ଏବେ ସକାଳର ସବୁ କାମ ସରିଗଲାଣି, ଆଉ ଆଜି ମାନେ ଦିନ 11ଟାରେ ମୁଁ ଭିଡ଼ିଓଟା ଆଜି ଆରମ୍ଭ କରୁଛି। ଏମିତି କିଛି ଆଉ ଲିମିଟେଡ୍ ନାହିଁ, କେତେବେଳେ କ'ଣ ଭିଡ଼ିଓ କରିବି ବୋଲି ଯେତେବେଳେ ଯାହା ମନ ହେଉଛି କରିଦେଉଛି, ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଫ୍ୟାମିଲି ବ୍ଲଗ୍ ତ କରିପାରୁନି। ଆଉ ଏବେ ମୋ ଅପରେସନ୍ ବିଷୟରେ ମୁଁ ଆପଣମାନଙ୍କୁ କିଛି କିଛିଟା କହୁଛି। ଆଉ ସକାଳୁ ଚୁଡ଼ା ଆଉ କଦଳୀ ଆଜି ଚକଡ଼ିକି ଖାଇଛି, ପିଲାମାନେ ବି ଚୁଡ଼ା କଦଳୀ ଖାଇଛନ୍ତି। ବଡ଼ ପୁଅ ଟିଉସନ୍ ଗଲାଣି, ଆଜି ତ ହେଉଛି ସନ୍ଡେ, ତ ସ୍କୁଲ ଛୁଟି, ସେ ଟିଉସନ୍ ଗଲାଣି। ସାନ ପୁଅ ଏବେ ମୋ ପାଖରେ ଏପଟେ ବସିଛି, ସେ ତା'ର ଟାବଲେଟ୍ ବସିକି ବିଜି ହୋଇଯାଇଛି। ମୁଁ କହିଲି ତୁ ତୋର ଟାବଲେଟ୍ ଧରିକି ବସ, ମୁଁ ମୋର ବ୍ଲଗ୍ କରିବି। କହିଲା ହଉ ହଉ ବୋଲି ସେ ବସିଛି। ଆଉ ସାହୁ ବାବୁ ନେଇକି ଯାଇଛନ୍ତି ପୁଅକୁ, ଆଉ ରୋଷେଇରେ ଆଜି ଡାଲମା ଆଉ ମୂଳା ଆଳୁ ଅମୃତଭଣ୍ଡା ବେସର ଦେଇକି ଭଜା ହେଇଛି, ମାଛ ଭଜା ଅଛି, ସେଇଆ ସମସ୍ତେ ଖାଇବେ। ଆଉ ତ କାଲି ପର୍ଯ୍ୟନ୍ତ ମୁଁ ଏତିକି କହିଥିଲି, ମୋର ମାନେ ଅପରେସନ୍ର ଡେଟ୍ ଆସିଲା ଯେତେବେଳେ କେମିତି କ'ଣ ମୋ ସହିତ ଘଟିଥିଲା, ଆଉ ତା'ପରେ ତ ମେଡ଼ିକାଲ ଯାଇଥିଲି। ଆଉ ଆଜି ମୁଁ କହିବି ମେଡ଼ିକାଲରେ ପହଞ୍ଚିଲା ପରେ କ'ଣ ହେଇଥିଲା, ଆଉ ହଠାତ୍ ମୋର ବି ବ୍ଲଡ଼୍ ଦରକାର ପଡ଼ିଥିଲା, ଆଉ ବ୍ଲଡ଼୍ ମୋତେ କିଏ ଦେବାକୁ ଆସିଥିଲା, ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଆଉ ତ ଏମିତି ତ ହେଇଥିଲା ମୋ ଜୀବନରେ, ଆଉ କ'ଣଟା ବା ଅଧିକ କରିକି କହିବି। ସେଦିନ ଆମେ ସମସ୍ତେ ବାହାରିକି ପଳାଇଥିଲୁ, ଆଉ ଯେହେତୁ ଆମର ଫୌଜି କାର୍ଡ଼ରେ ମୋର ଟ୍ରିଟମେଣ୍ଟ ହେଉଥିଲା, ଆମେ ଯେହେତୁ ହଜବ୍ୟାଣ୍ଡ ଥିଲେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେ ସର୍ଭିସ କରୁଥିଲେ ଡିଫେନ୍ସରେ, ଆଉ ତେଣୁ ଆମକୁ ମାନେ କିଛିଟା ଆର୍ଥିକ ସହାୟତା ସେଠୁ ବି ମିଳେ, ତ ସେଇଥିପାଇଁ ଆମେ କାର୍ଡ଼ରେ ହିଁ ଟ୍ରିଟମେଣ୍ଟ କରାଇଥିଲୁ। ଆଉ ବସ୍ ଏତେ ମାନେ ଯେତିକି ମାତ୍ରାରେ ଖର୍ଚ୍ଚ ହେଲା ସେତିକିଟା ଆମ ପାଖରେ ସମ୍ଭବ ନଥିଲା କେଉଁଠି ଯୋଗାଡ଼ କରିବାକୁ, କିନ୍ତୁ ଭଗବାନ ବଡ଼, ଯେଉଁଟାକି ମାନେ ହଜବ୍ୟାଣ୍ଡ ଚାକିରି କରିଥିଲେ ବୋଲି ଆଜି ତାଙ୍କରି କାର୍ଡ଼ରେ ହିଁ ମୋର ଟ୍ରିଟମେଣ୍ଟ ମୁଁ କରାଇ ପାରିଥିଲି। ଆଉ ତ ସେଇଥିପାଇଁ ଆମେ କ'ଣ କଲୁ, ଫାର୍ଷ୍ଟ ଫୌଜି ମେଡ଼ିକାଲକୁ ସେଠି ଯାଇଥିଲୁ ଭୁବନେଶ୍ୱରରେ, ଆଉ ସେଇଠି ଗଲା ପରେ ଆମେ ତାଙ୍କଠୁ ରେଫରାଲ୍ ମାଗିଲୁ ଆଉ ଆଡ଼ମିଟ୍ ହୋଇକି ଅପରେସନ୍ କରାଇବୁ ବୋଲି। ତ ସେ କହିଲେ ଆଉ ଆପଣଙ୍କର ଆପ୍ରୁଭାଲ୍ ଆସିଛି କି ନାହିଁ ଆଗ ସେଇଟା ମୋତେ ଦେଖାନ୍ତୁ, ସେଇଟା ଦେଖାଇଲା ପରେ ମୁଁ ଯାଇକି ରେଫରାଲ୍ ଦେବି, ନହେଲେ ମୁଁ କେମିତି ଜାଣିବି ଯେ ଆପଣଙ୍କର ଆପ୍ରୁଭାଲ୍ ଆସିଛି, ଆପଣ ଅପରେସନ୍ ହେବେ କି ନାହିଁ ବୋଲି। ତ ଏମିତି ହେଲା, ଆଉ ତ ଆପ୍ରୁଭାଲ୍ଟା ପୁଣି ଇଏ ଫୋନ୍ କଲେ ସମ୍ରେ, ସେ ଯେଉଁ ଯିଏ କହିଲେ ସମ୍ରେ ଗୋଟେ ମାନେ ଅଛି ଗୋଟେ ଇଏ ଡିଫେନ୍ସ ବାଲାଙ୍କ ପାଇଁ ଗୋଟେ ସୁବିଧା ଅଛି, ତ ସେଇଠିକି ସେମାନେ ଫୋନ୍ କଲେ ସାହୁ ବାବୁ, ତ ସେଠୁ ସେ ଆପ୍ରୁଭାଲ୍ଟା ତାଙ୍କ ମୋବାଇଲ୍କୁ ସେଣ୍ଡ କରିଦେଲେ, ଆଉ ସେଠି ନେଇକି ଦେଖାଇଲେ ଫୌଜି ମେଡ଼ିକାଲରେ। ଦେଖାଇଲା ପରେ ସେ ଡକ୍ଟର ସାଙ୍ଗେ ସାଙ୍ଗେ ଆମକୁ ରେଫରାଲ୍ ଦେଇଦେଲେ, ଆମେ ସେଠୁ ନେଇକି ଆସିଲୁ, ନେଇକି ଆସିକି ଆଉ ସମ୍ରେ ପହଞ୍ଚିଲୁ। ସମ୍ରେ ପହଞ୍ଚିକି ସେଠି ଦେଖାଇଲୁ ସେନାପତି ସାର୍ଙ୍କୁ, ଆମର ଆପ୍ରୁଭାଲ୍ଟା ଆସିଛି, ଆମେ ଆଡ଼ମିଟ୍ ହେବାକୁ ରହିବୁ। ତ ସିଏ ବି ଦେଖିଲେ କହିଲେ ହଁ ଠିକ୍ଠାକ୍, ତ ଯାହା ଯେମିତି ଆମେ ତ ଯାହା ଆଗରୁ ମାନେ ସବୁ ପ୍ରିପାରେସନ୍ କରିକି ଯାଇଥିଲୁ, ତ ସବୁ ଠିକ୍ଠାକ୍ ହେଲା ପରେ ଦେଖିଲେ କହିଲେ ଆଉ ଯଦି ବେଡ଼୍ ଖାଲି ନଥିବ କେମିତି ଆମେ ରଖିବୁ, ତ ସେ ଫୋନ୍ ଫାନ୍ କଲେ ଆଉ, କିନ୍ତୁ ଭାଗ୍ୟ ଭଲ ବେଡ଼୍ଟା ଆମର ଖାଲି ଥିଲା, ତ ବେଡ଼୍ ଖାଲି ଥିଲା ପାଇଗଲୁ। କିନ୍ତୁ ଆମେ କ୍ୟାବିନ୍ ଖୋଜୁଥିଲୁ, କାହିଁକିନା ମୁଁ ମୋ ପୁଅକୁ ନେଇକି ଯାଇଛି, ଆଉ ବାହାରେ ଯେହେତୁ ଜେନେରାଲ୍ରେ ରହିଲା ମାତ୍ରେ ଆଉ ଟିକିଏ ଚଗଲା ବଗଲା ହେବ, ବହୁତ ଲୋକ ରହିବେ କ୍ୟାବିନ୍ରେ, ରହିଲେ କ'ଣ ଆମେ ନିଭୁଜେଇକି ଘର ମାନେ ଗୋଟେ ରୁମ୍ରେ ରହିଲା ଭଳିଆ ରହିବୁ, ଭିତରପଟୁ କବାଟ ଦେଇଦେବୁ, ଛକ ଧରି ରହିବୁ, କିନ୍ତୁ ଦୁର୍ଭାଗ୍ୟବଶତଃ କ୍ୟାବିନ୍ ଖାଲି ନଥିଲା, ତଥାପି ବେଡ଼୍ଟେ ମିଳିଗଲା, ସେତିକି ଭଗବାନଙ୍କୁ ଧନ୍ୟବାଦ। ଆଉ ବେଡ଼୍ ମିଳିଲା ସତ, କିନ୍ତୁ ସେମାନେ କହୁଛନ୍ତି ଅପରେସନ୍ ହେବ ନ ହେବ ଏବେ ଏଇ 2-4 ଦିନ ଭିତରେ ଠିକ୍ ନାହିଁ, ତ ଏମିତି ଯେତେବେଳେ କହିଲେ ସାହୁ ବାବୁ ପୁରା ଟେନସନ୍ ହୋଇଗଲେ, ପିଲାଟି ଧରିକି ଆସିଛୁ, ପିଲାଟି ଛାଡ଼ିକି ଯାଇଛୁ, ବୋଉ ଦେହ ଏମିତି, ସବୁ ଟିକିଏ ଭାବିକି ଯେ କହିଲେ ଯଦି ଅପରେସନ୍ ନ କରିବେ ତାହେଲେ ମୁଁ ରହିପାରିବିନି, ତ ମୁଁ ବି ଟେନସନ୍ ହୋଇଗଲି, ଏତେ ବାଟରୁ ଆସିଛି, ଯଦି ଅପରେସନ୍ ନ ହେବ କି ପୁଣି ଡେରି କରିବେ କେମିତି କ'ଣ କରିବ। ଆଉ ସେ ପୁଣି ଗଲେ ଆମର ସେଠି ଯେଉଁ ଫୌଜିର ଯେଉଁ ଅଫିସ୍ ଥିଲା ସେଠିକି ଗଲେ, ଗଲା ପରେ ସେ ସେଠି କଥା ହେଲେ ଆଉ ରିକ୍ୱେଷ୍ଟ କଲେ ବି, ଆଉ ତ ସାଙ୍ଗେ ସାଙ୍ଗେ ସିଏ ବି ଏପଟେ ଫୌଜି ମେଡ଼ିକାଲକୁ ଫୋନ୍ ଫାନ୍ କଲେ, ସେ ତାଙ୍କର ଯାହା ଯେମିତି ଇଏ କରିବା କଥା ସବୁ କଲେ, ଆଉ ଡକ୍ଟରଙ୍କ ସହିତ କଥା ହେଇକି ଆଉ ସେସବୁ ରାଜି ହେଲେ। ଆମେ 27 ତାରିଖରେ ମୁଁ ଆଡ଼ମିଟ୍ ହେଲି ମେଡ଼ିକାଲରେ, ସେ କହିଲେ ଆମେ 29 ତାରିଖରେ ଅପରେସନ୍ କରାଇବୁ, ଗୋଟେ ଦିନ ପରେ ଅପରେସନ୍ କରିବୁ। 27 ତାରିଖ ସନ୍ଧ୍ୟାବେଳକୁ ଆଡ଼ମିଟ୍ ହେଲି, 28 ଛାଡ଼ିକି 29 ତାରିଖରେ ଆମର ଅପରେସନ୍ କରିବାକୁ ଡକ୍ଟର ରାଜି ହୋଇଗଲେ, ତ ଖୁସି ଲାଗିଲା।
ସେଦିନ ରହିଲୁ ଆଉ କିନ୍ତୁ ସେଠି ସେମାନେ କହିଲେ ଆଉ ଯଦି ଆଡ଼ମିଟ୍ ହେଲଣି ଅପରେସନ୍ ତ ଗୋଟେ ଦିନ ପରେ ହେବ ତ କାଲିକି ନିହାତି ବ୍ଲଡ୍ ଦରକାର ମାନେ ଆମର ଆଡ଼ମିଟ୍ ହେବାର ସନ୍ଧ୍ୟା ହୋଇଗଲା ରାତି ପାଇକି ସକାଳ ହେଲେ ନିହାତି ବ୍ଲଡ୍ଟେ ଦରକାର କେମିତି କ'ଣ କରିବୁ ତ ସେଇଟା ବି ଟେନସନ୍ ହୋଇଗଲା ଆଉ ଆଗରୁ ବି ମୋ ଭଉଣୀ କହିଥିଲା ଆଉ ବ୍ଲଡ୍ ଦେବି ବୋଲି ଭାଇ ବି କହିଥିଲା ବ୍ଲଡ୍ ଦେବି ବୋଲି କିନ୍ତୁ କଥାଟା ଏତିକିରେ ରହିଲା ଭାଇ ରହିଛି ଅନୁଗୁଳରେ ଅନୁଗୁଳରେ ସେଇଠି ଟାଟାରେ ରହିଥିଲା ଆଉ କିନ୍ତୁ ଭଉଣୀ ବି ଯେଉଁ ଭୁବନେଶ୍ୱରରେ ରହିଥିଲା ମୁଁ ଆପଣମାନଙ୍କୁ କହୁଥିଲା ସେ ମୋର ଟ୍ରିଟମେଣ୍ଟ ହେଲା ପରେ ଅପରେସନ୍ ହେଲା ପରେ ସେ ମୋ ସହିତ ଯିବ ବୋଲି କହୁଥିଲା କିନ୍ତୁ ବହୁତ ଯେଉଁ ଅପରେସନ୍ ହୋଇଗଲା ସେ ତାକୁ ରଖିବ ବୋଲି ମାନେ ତା ଦେଖାଶୁଣା କରିବ ବୋଲି ସେ ଗାଁକୁ ପଳେଇ ଆସିଛି ତ ଆଉ ତାକୁ ପୁଣି ଗୋଟେ ଛୋଟ ଛୁଆ ସହିତ ତାକୁ କେମିତି ଭୁବନେଶ୍ୱରକୁ ପୁଣି ନେଇକି ଯିବେ ଏମିତି ହେଇକି ଟିକିଏ ଟେନସନ୍ ହୋଇଗଲୁ ଆଉ ସେ ମୋତେ କହିଲେ ଦେଖିବା ପୁଅକୁ ନହେଲେ ଫୋନ୍ କରେ ମାନେ ମୋ ବଡ଼ ଭାଇକି ତ ବଡ଼ ଭାଇକି ଯେତେବେଳେ ମୁଁ ଫୋନ୍ କଲି ଆଉ ସାଙ୍ଗେ ସାଙ୍ଗେ ସିଏ ହଁ କରିଥିଲା କହିଲା ହଁ ମୁଁ ଯିବି ତ ଯେହେତୁ ରକ୍ତ ରକ୍ତ ନିହାତି ରକ୍ତକୁ ଟାଣିବ ଆଉ ଆଜି ମୋର ଅସୁବିଧା ବେଳେ ମୋର ଯେତେବେଳେ ବ୍ଲଡ୍ ଦରକାର ଥିଲା ମୋ ଭାଇ ହିଁ ମୋ ରକ୍ତ ହିଁ ମୋତେ ଧାଇଁ ଆସିଲା ରକ୍ତ ଦେବାକୁ ଆଉ ତ ୟାଠୁ ଆଉ କିଛି ମୁଁ ଅଧିକ କହିପାରିବିନି ଆଉ ମାନେ ଦୁଃଖ ବେଳେ ଯେତେବେଳେ ସେ ମୋ ପାଖରେ ଠିଆ ହେଲା ମୋର ସେଇଟା ହିଁ ସାହସ ହେଇଯାଇଥିଲା ମାନେ ଏମର୍ଜେନ୍ସିରେ ଯେତେବେଳେ ମୋର ଯାହା ଯେଉଁଟା ଦରକାର ଥିଲା ଯେଉଁଟା ମୋ ଜୀବନ ମରଣ ଉପରେ ଚାଲିଥିଲା ତ ଧାଇଁ ଆସିଲା ସେ ସାଙ୍ଗେ ସାଙ୍ଗେ କେବଳ ଏତିକି କହିଥିଲା ଆଉ ବୋର ଅପରେସନ୍ ଟାଇମ୍କୁ ସେ ଆସିଥିଲା ନା ଘରେ ରହିଥିଲା 11 ଦିନ ନା 12 ଦିନ ପରେ ଛୁଟିରେ ଥିଲା ଆଉ ଦେବେ କି ନଦେବେ ସେ କହିଲା ତୋ ଯେଉଁ ଆଡ଼ମିଟ୍ ହେଇଛୁ ତା'ର ସବୁ ପେପର୍ ହେରିକା ମୋ ପାଖକୁ ପଠା ମୁଁ ନେଇକି ଦେଖେଇବି ଦେଖେଇକି ଛୁଟି ପାଇଁ ଆପ୍ଲାଏ କରିବି ତ ସେ ନେଇକି ଦେଖେଇଲା ରାତି 9 ଭିତରେ ଦେଖେଇଲା ସାଙ୍ଗେ ସାଙ୍ଗେ ତା'ର ଛୁଟି ସେମାନେ ମଞ୍ଜୁର କରିଦେଲେ ଛୁଟି ମିଳିଗଲା ଆଉ ରାତି ପାଇନି ସେ ଆସିକି ଘରେ ପହଞ୍ଚିଗଲା ଘରେ ପହଞ୍ଚିକି ଅନୁଗୁଳରୁ ସିଧା ଆମ ଘରେ ଘରେ ପହଞ୍ଚିକି ଆଉ ଝିଅ କ'ଣ ରୋଷେଇବାସ କରିଥିଲା ଯେଉଁଠି ଯାହା ଖାଇଦେଲା ଖାଇଦେଇକି ଦିନ 12:30 ଭିତରେ ଆଉ ହସ୍ପିଟାଲରେ ମୋ ପାଖରେ ପହଞ୍ଚିଗଲା ଆଉ ତ ରକ୍ତ ଯେତେବେଳେ ଧାଇଁ ଆସିଲା ରକ୍ତ ପାଖକୁ ସେତିକିରେ ମୋର ବହୁତ ଖୁସି ଆଉ ମୋ ସ୍ୱାମୀ ମୋ ପିଲାମାନେ ବି ମୋ ପାଇଁ ତ ଏତେ କଷ୍ଟ ପାଉଥିଲେ ଆଉ ତା ସହିତ ମୋ ଭାଇ ବି ମୋ ପାଇଁ ଧାଇଁ ଆସିଲା ଏତେ ବାଟରୁ ତ ଏତେ ଦୁଃଖ ଭିତରେ ବି ସେତେବେଳେ କାନ୍ଦିଥିଲି ସତ କିନ୍ତୁ ହସଟା ବହୁତ ମୋର ବାହାରିଥିଲା ଯେ ଯାହା ହଉ ମୋ ଦୁଃଖ ବେଳେ ମୋ ଭାଇ ମୋ ପାଖରେ ଠିଆ ହେଲା ଆଉ ସମସ୍ତେ ବି ଯାଇଥିଲେ ବହୁତ କିଛି ଘଟଣା ଘଟିଛି ମୋ ସହିତ ଧୀରେ ଧୀରେ କହିକି ଆପଣମାନଙ୍କୁ କହିବି ସେଇଥିପାଇଁ ମୁଁ କହୁଛି ଆଉ ଗୋଟେ ଏଇଠି ଆଉ ଗୋଟେ କଥା ବି ମନେ ପଡ଼ିଗଲା ସେତିକି କହୁଛି ଆପଣମାନଙ୍କୁ ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁନାହାନ୍ତି ତେବେ ସ୍କିପ୍ କରିଦିଅନ୍ତୁ ମୋର କିଛି ଯାଏ ସେ ନାହିଁ କିନ୍ତୁ ଭିଡ଼ିଓ ଦେଖିକି କୌଣସି ଇଆଡ଼ୁ ଇଆଡ଼ୁ କମେଣ୍ଟ ନ ଦେଖିକି ଇଆଡ଼ୁ ଇଆଡ଼ୁ କମେଣ୍ଟ କରନ୍ତୁନି ମୁଁ ପୂର୍ବ ବ୍ଲଗ୍ରେ ମୋର ବିତି ଯାଇଥିବା ଘଟଣା ମୁଁ ଆପଣମାନଙ୍କୁ କହୁଥିଲି କିନ୍ତୁ ମୋ ପାଖକୁ ମେସେଜ୍ ଆସିଛି ବ୍ୟସ୍ତ ହୁଅନ୍ତୁନି ସବୁ ଠିକ୍ ହେଇଯିବ କ'ଣ କ'ଣ ଠିକ୍ ହେବ ତ ସେତିକି ମାନେ ମୋର ଘଟିଯାଇଥିବା ଘଟଣା ମୁଁ ଆପଣମାନଙ୍କୁ କହୁଛି ଯେଉଁଟା ଚାଲିଛି ମୁଁ ସେଇଟା ଆପଣମାନଙ୍କୁ କହୁନି ତ ଆପଣ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ ଯଦି ନ ଦେଖିବାର ଅଛି ତେବେ ସ୍କିପ୍ କରିଦିଅନ୍ତୁ କାହିଁକିନା ମୁଁ ବହୁତ ଦୁଃଖରେ ଅଛି ବହୁତ କଷ୍ଟରେ ମୁଁ ଭାଙ୍ଗି ପଡ଼ିଛି ତ ଏଇ ବେଳରେ ମୋତେ ମିଛ ସମବେଦନା ଦିଅନ୍ତୁନି ଆଉ ତ ଏମିତି ଭାଇ ଧାଇଁ ଆସିଥିଲା 12:30 ବେଳକୁ ମୋ ପାଖରେ ପହଞ୍ଚି ଯାଇଥିଲା ତ ଭଲରେ ଭଲରେ ସବୁ ହୋଇଗଲା ଆଉ ସେ ବ୍ଲଡ଼୍ ଦେଇଦେଲା ବ୍ଲଡ଼୍ର ଆରେଞ୍ଜମେଣ୍ଟ ହୋଇଗଲା ସବୁ ହୋଇଗଲା ଆଉ ଏବେ ପାଳି ଥିଲା ଓଟିକି ଯିବାର ତ ଓଟି ତା ପରଦିନ ଥିଲା କିନ୍ତୁ ସେଦିନ ଭାଇ ଆସିଲା କେହି ବି ଠିକ୍ରେ ଖାଉନଥିଲେ ମେଡ଼ିକାଲରେ ମୋରି ଚିନ୍ତାରେ ନା ଠିକ୍ରେ କିଏ ଖାଉଥିଲେ ନା ଠିକ୍ରେ ଶୋଉଥିଲେ ମୋ ପୁଅ ବି ରାତି 11:12 ଯାଏଁ ଚେଇଁକି ରହେ ଆଉ ବହୁତ କଥା ସେ ବି କହିଛି ମୁଁ ଆପଣମାନଙ୍କୁ ଆଗକୁ ସବୁ କହିବି ଆଉ ତ ବାସ୍ ଭାଇ ଧାଇଁ ଆସିଲା ଯେତେବେଳେ ବ୍ଲଡ଼୍ ଦେବାକୁ ମୋତେ ତ ବହୁତ ଖୁସି ଲାଗିଥିଲା ସେଇଟା ବି ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି କେମିତି କ'ଣ ମୋ ଜୀବନରେ ସବୁ ଘଟଣା ଘଟିଯାଇଛି ଆଉ ଏଇଠି ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରିଦେଉଛି ନେକ୍ସଟ ବ୍ଲଗ୍ରେ ଓଟିକି ଯିବା ପରେ କେଉଁ ଦୁର୍ଘଟଣା ମୋ ସହିତ ହୋଇଥିଲା ସେ ବିଷୟରେ ଆପଣମାନଙ୍କୁ କହିବି ଆପଣମାନେ ପ୍ଲିଜ୍ ମୋତେ ଟିକିଏ ସପୋର୍ଟ କରିବେ ଆଉ ମୋ କଥା ଟିକିଏ ଶୁଣିବେ ନ ଶୁଣିକି କୌଣସି ପ୍ରକାର କମେଣ୍ଟ ଦିଅନ୍ତୁନି ପ୍ଲିଜ୍ ତ ରହୁଛି ଆଉ କାଲିର ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ କାଲିର ବ୍ଲଗ୍ ବିଷୟରେ ବି ଶୁଣିଲେ ଆପଣମାନଙ୍କ ଆଖିରୁ ଆହୁରି ଲୁହା ଆସିଯିବ ତ ରହୁଛି ନମସ୍କାର।